ସୀମାନ୍ତରେ ମରୁଛି ଓଡ଼ିଆ ଭାଷା। ଓଡ଼ିଶା ସରକାରଙ୍କ ଅବହେଳାରୁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ହେଉଛି ସଂକୁଚିତ। ଦୁଇ ବର୍ଷ ଧରି ଦରମା ପାଇନାହାନ୍ତି ଓଡ଼ିଆ ଶିକ୍ଷକ। ଗୋଟିଏ ପଟେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଲୋପ ପାଇଁ ଷଡ଼ଯନ୍ତ୍ର, ଅନ୍ୟପଟେ ଭାଷା ସମ୍ମିଳନୀ ନାଁରେ ବାହାବା ନେବାକୁ ବିଜେଡି ସରକାରଙ୍କ ଉଦ୍ୟମ। ଭାଷା ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ବଡ଼ ପ୍ରଶ୍ନ। ବିଚ୍ଛିନ୍ନାଞ୍ଚଳରେ ସଙ୍କଟରେ ଓଡ଼ିଆ ଭାଷା। ଆପଣ ଦେଖୁଥିବା ଏ ଅଞ୍ଚଳ ହେଉଛି ଓଡ଼ିଶା ସୀମାକୁ ଲାଗି କରିଥିବା ଝାଡ଼ଖଣ୍ଡ ପୂର୍ବ ସିଂହଭୂମ ଜିଲ୍ଲାର। ଏଠି ଓଡ଼ିଆ ସ୍କୁଲ ଅଛି, ପିଲା ଆସୁଛନ୍ତି, କିନ୍ତୁ ପାଠପଢ଼ା କଥା କହିଲେ ନାନା ବ୍ୟବସ୍ଥା। ନା ପିଲାଙ୍କୁ ପାଠ୍ୟ ପୁସ୍ତକ ମିଳୁଛି, ନା ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି ଆବଶ୍ୟକ ସଂଖ୍ୟାରେ ଓଡ଼ିଆ ଶିକ୍ଷକ। ଓଡ଼ିଆ ସ୍କୁଲ, କିନ୍ତୁ ଏଠାରେ ଓଡ଼ିଆ ପଢ଼ାଉଛନ୍ତି ଅଣ ଓଡ଼ିଆ ଶିକ୍ଷକ। ଯେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ପୁସ୍ତକ ନାହିଁ, ସେମାନେ କେଉଁଠୁ ପାଠ ପଢ଼ାଇବେ? ଏଇ ଦେଖନ୍ତୁ, ଆମର ଓଡ଼ିଆ ଭାଷୀ ସ୍କୁଲ, ଏଥିରେ ଅଲଗା ଅନ୍ୟାନ୍ୟ ଶିକ୍ଷକମାନେ ଯଦି ଅନ୍ୟାନ୍ୟ ଭାଷା ଭାଷୀର ଯଦି ଶିକ୍ଷକ ଯଦି ଏବେ ଜଣେ ଆମର ପ୍ରଧାନ ଶିକ୍ଷକ ଅଛନ୍ତି ଆଲମ ସାର୍, ସେ ଆମର ହେଲା ଓଡ଼ିଆ ସ୍କୁଲ ଏବେ ଉର୍ଦ୍ଦୁ ସାର୍, ତେଣୁ ଆମ ନିଜ ସରକାର ଏ ପ୍ରତି ବହୁତ ଅବହେଳା କରିଛନ୍ତି। ତେଣୁ ଆମେ ବହୁତ ଦୁଃଖିତ ଏ ବିଷୟରେ, ଯେହେତୁ ଆମ ଶିକ୍ଷକମାନେ ବି ବହୁତ ହଇରାଣରେ ପଡ଼ୁଛନ୍ତି। ବର୍ତ୍ତମାନ ସ୍କୁଲର ଅବସ୍ଥା, ଓଡ଼ିଆ ଟିଚର ଯେଉଁ ଆମର ଓଡ଼ିଆ ସ୍କୁଲ ରହିଛି, ସେଠି ବଙ୍ଗଳା ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି। ଆଉ ଓଡ଼ିଆ ଟିଚର କିଏ? ଉତ୍କଳ ସମ୍ମିଳନୀ ଜଣେ ଶିକ୍ଷକ ରହିଛନ୍ତି, ଆଉ ଜଣେ ପ୍ରଧାନ ଅଧ୍ୟାପକ, ଆଉ କେହି ନାହିଁ। ତିନି ଚାରିଟା ବଙ୍ଗଳା ଟିଚର, ହିନ୍ଦୀ ଟିଚର, ସେଇଟା ବହୁତ କଷ୍ଟକର। ଗୋଟେ ଟିଚର ଧରୁ ନା, ୱାନ୍ ରୁ ଏକରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ପାଠ ପଢ଼ାଇବା, ଇଏ କରିବା ବହୁତ କଷ୍ଟକର ହେଉଛି। କେବଳ ପୂର୍ବ ସିଂହଭୂମ ନୁହେଁ, ଏବେ ଝାଡ଼ଖଣ୍ଡରେ ଥିବା ସଢ଼େଇକଳା, ଖରସୁଆଁ, ପଶ୍ଚିମ ସିଂହଭୂମ ଆଦି ସବୁ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାରେ ସମାନ ଅବସ୍ଥା। ପୂର୍ବରୁ ଏସବୁ ଅଞ୍ଚଳ ଥିଲେ ଓଡ଼ିଶାର ଅଂଶ। ଝାଡ଼ଖଣ୍ଡରେ ରହନ୍ତି ପ୍ରାୟ 20 ଲକ୍ଷ ଓଡ଼ିଆ। ଓଡ଼ିଆ ପିଲାଙ୍କ ପାଠପଢ଼ା ପାଇଁ ପୂର୍ବରୁ 170ରୁ ଅଧିକ ସ୍କୁଲ ଥିବାବେଳେ ଏବେ ଏହି ସଂଖ୍ୟା କମି ମାତ୍ର 40ରୁ 50ରେ ପହଞ୍ଚିଛି। ଦଶକ ଦଶକ ଧରି ରହିଥିବା ଓଡ଼ିଆ ସ୍କୁଲଗୁଡ଼ିକର ଅସ୍ତିତ୍ୱ ଏବେ ପଡ଼ିଛି ସଙ୍କଟରେ। ଏହା ପଛରେ ରହିଛି ଝାଡ଼ଖଣ୍ଡ ସରକାରଙ୍କ ସହ ଓଡ଼ିଶା ସରକାରଙ୍କ ଅବହେଳା ଓ ଉଦାସୀନତା, ଏବଂ ଉତ୍କଳ ସମ୍ମିଳନୀର ବିବାଦୀୟ ଭୂମିକା। ଏହି ସ୍କୁଲଗୁଡ଼ିକରେ ଓଡ଼ିଆ ଶିକ୍ଷକ ନିଯୁକ୍ତି, ଶିକ୍ଷକଙ୍କୁ ଦରମା ଦେବା ଓ ପାଠ୍ୟପୁସ୍ତକ ଯୋଗାଇବା ଦାୟିତ୍ୱ ଉତ୍କଳ ସମ୍ମିଳନୀକୁ ଦେଇଛନ୍ତି ଓଡ଼ିଶା ସରକାର। କିନ୍ତୁ ବିଡ଼ମ୍ବନା, ଏଠାକାର ଓଡ଼ିଆ ଶିକ୍ଷକମାନେ 20 ମାସ ହେଲା ପାଇନାହାନ୍ତି ଦରମା। ଆମ ଦରମା 2021-22ର ଏବେ ପର୍ଯ୍ୟନ୍ତ ମିଳିନାହିଁ। ଆମେ ସେଇଥିରେ ବି କାମ କରିଚାଲିଛୁ, ଗୋଟେ ଆଶା ରଖିଛୁ ଯେ ଭବିଷ୍ୟତରେ ଯଦି କେବେ ମିଳିବ ବୋଲି। ଆମକୁ ଇଏ ମଝିରେ ମଝିରେ ଏବେ ସଭା ହୁଏ, ସଭା ସମିତିରେ କୁହନ୍ତି ଯେ ଏଇ ଅଳ୍ପ ଦିନ ଭିତରେ ଆପଣଙ୍କର ଦରମା ମିଳିଯିବ। ଆମେ ବହୁତ କଷ୍ଟରେ ଚଳୁଛୁ, ଆମର ପରିବାରର ଆର୍ଥିକ ଅବସ୍ଥା ନେଇ ତେବେ ବି ଆମେ ଚିନ୍ତିତ ଥିବା ସତ୍ତ୍ୱେ ଆସିକରି ଆମେ ବିଦ୍ୟାଳୟରେ ପାଠ ପଢ଼ାଉଛୁ। ସ୍କୁଲ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦିଆଯାଉନି, ବହି ପୁସ୍ତକ ଦିଆଯାଉନି ଠିକ୍ ସମୟରେ। ତାପରେ ଆଉ ଓଡ଼ିଆ ଏଇ ସ୍କୁଲରେ ଯେରକମ ଇଂଲିଶ ଟିଚର ନାହିଁ, ଇଂଲିଶ ଟିଚର ନାହିଁ, ଗୋଟେ ସାଇନ୍ସ ଟିଚରକୁ ୱିଥଡ୍ର କରିକି ଅନ୍ୟ ସ୍କୁଲ ଡେପୁଟେସନ୍ ପଠାଇ ଦିଆଯାଇଛି। ପିଲାମାନେ ସବୁ ଓଡ଼ିଆ ଅଛନ୍ତି, କିନ୍ତୁ ଟିଚର ନାହିଁ, ଯାହାଫଳରେ କି ସେମାନେ ପଢ଼ିପାରୁନାହାନ୍ତି। ଶିକ୍ଷା ସାମଗ୍ରୀ ତ ପ୍ରଥମ ନାହିଁ, ତାପରେ ଏଇ ଓଡ଼ିଆ ଟିଚର ଅନ୍ୟ ଭାଷାଭାଷୀ ଶିକ୍ଷକକୁ ନିଯୁକ୍ତି ଦିଆହେଉଛି, କିଏ ଉର୍ଦ୍ଦୁ ଟିଚର, କିଏ ହିନ୍ଦୀ ଟିଚର, ଏଇସବୁ ସେମାନେ ଭାଷା ଦେଇକି ପଢ଼ାଇ ପାରୁନାହାନ୍ତି। ନିକଟରେ ପୁରୀରେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ପୁଣି 3 ତାରିଖରୁ ଭୁବନେଶ୍ୱରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରି ଭାଷା ସୁରକ୍ଷା ଦିଗରେ ବେଶ୍ ତତ୍ପର ଥିବା ପ୍ରଚାର କରୁଛନ୍ତି ବିଜେଡି ସରକାର। କିନ୍ତୁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ସ୍କୁଲଗୁଡ଼ିକର ଅବସ୍ଥା ଖୋଲି ଦେଉଛି ରାଜ୍ୟ ସରକାରଙ୍କ ଅସଲ ମୁଖା। ଓଡ଼ିଶା ସରକାର ପର୍ଯ୍ୟାପ୍ତ ପାଣ୍ଠି ଠିକ୍ ସମୟରେ ଦେଉନଥିବା କହିଛନ୍ତି ଉତ୍କଳ ସମ୍ମିଳନୀର ସଭାପତି। ବିଚ୍ଛିନ୍ନାଞ୍ଚଳର ଭାଷାର ପ୍ରସାର ପାଇଁ ଉତ୍କଳ ସମ୍ମିଳନୀର ପ୍ରସ୍ତାବ କ୍ରମେ 2005ରୁ ରାଜ୍ୟ ସରକାରଙ୍କର ଅନୁଦାନ ଦେଉଛନ୍ତି। ଗୋଟେ ଲିପି ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି, ସେ ଲିପି ଶିକ୍ଷା କାର୍ଯ୍ୟକ୍ରମ ଯଥେଷ୍ଟ ନୁହେଁ। କାହିଁକି ନା ଆମେ 2005-2023 ଭିତରେ ଗୋଟିଏ 567ଟା ସ୍କୁଲରେ 615-18 ଶିକ୍ଷକ ଦେଇଛୁ 4 ରାଜ୍ୟରେ, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରରେ। ଶିକ୍ଷକ ସଂଖ୍ୟା ବଢ଼ୁ ଏବଂ ତାଙ୍କ ଦରମା ବଢ଼ୁ। ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ହେଉ କି ପଶ୍ଚିମବଙ୍ଗ, ଓଡ଼ିଶା ସୀମାବର୍ତ୍ତୀ ଏ ରାଜ୍ୟର ଗାଁଗୁଡ଼ିକରେ ଏବେ ସଙ୍କଟରେ ପଡ଼ିଛି ଓଡ଼ିଆ ଭାଷା। ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ସଙ୍କୁଚିତ ହେଉଛି। ପ୍ରଶ୍ନ ଉଠୁଛି, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାହା ପାଇଁ?
ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଲୋପ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି କି ରାଜ୍ୟ ସରକାର? ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।